ସ୍ୱତନ୍ତ୍ର ଭୋଟର ସଂଶୋଧନ କାର୍ଯ୍ୟକ୍ରମ 2025 ଚାଲୁ ରହିଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ସ୍ୱତନ୍ତ୍ର ଭୋଟର ସଂଶୋଧନ କାର୍ଯ୍ୟକ୍ରମ 2025 ଚଳିତ ବର୍ଷ ଅଗଷ୍ଟ ମାସ 20 ତାରିଖ ଠାରୁ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ସେପ୍ଟେମ୍ବର ମାସ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ନୂଆ ଭୋଟର ପଞ୍ଜୀକରଣ ଯୋଗ୍ୟ ତାରିଖ 1-1-2024 ମଧ୍ୟରେ ହୋଇଥିବା ଆବଶ୍ୟକ। ଖଇରା ବ୍ଲକ ଅଧୀନରେ ଥିବା 168 ବୁଥରେ ଚାଲିଥିବା ଭୋଟର ସଂଶୋଧନ କାର୍ଯ୍ୟକ୍ରମକୁ ମୋଟ 16 ଜଣ ବିଏଲ୍ଓ ସୁପରଭାଇଜର ତଦାରଖ କରୁଛନ୍ତି। ଜନସାଧାରଣମାନଙ୍କୁ ବିଡ଼ିଓ ଅନନ୍ତ କୁମାର ହାଁସଦା ଓ ଜିପିଓ ସରୋଜ କୁମାର ନାୟକ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିବା ନିମନ୍ତେ ପରାମର୍ଶ ଦେଇଛନ୍ତି। ଗଣେଶ ପ୍ରସାଦ ରତ୍ନାକର, ଅଶୋକ କୁମାର, ଦାମୋଦର ପୂର୍ଣ୍ଣଚନ୍ଦ୍ର ଅଗଣି ଚରଣ। ବାଲେଶ୍ୱର ଖଇରାରୁ ପଦ୍ମନାଥନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।